ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। କଥାରେ ଅଛି, ଶ୍ରଦ୍ଧାରୁ ଶ୍ରାଦ୍ଧ। ତାମାନେ ଶ୍ରଦ୍ଧା ଥିଲେ ଆମେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇଥାଉ। ତ ଆମର ଯଦି ଆମ ପିତୃଙ୍କ ଉପରେ ଶ୍ରଦ୍ଧା ଥାଏ, ତାହେଲେ ସେ ଶ୍ରଦ୍ଧା ଅନୁସାରେ ଆମେ ତାଙ୍କୁ ଦେଇଥାଉ। ତ ଅନୁରୂପ ଭାବରେ ଆମେ ଯଦି ବିବେଚନା କରିବା, ଆଲୋଚନା କରିବା କି ବାପାଙ୍କର ଯଦି ଆମ ଉପରେ ଶ୍ରଦ୍ଧା ଥିବ, ତାହେଲେ ସେ ନିଶ୍ଚିତ ରୂପରେ ଆମ ହାତରୁ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିଦେବା ଯେ ନମସ୍କାର ନନା, ଆପଣଙ୍କ ଗୋଟେ କଥା ପ୍ରଶ୍ନ ଅଛି ଯେ ଯେଉଁମାନେ ବଞ୍ଚିଥିବା ଅବସ୍ଥାରେ, ଯେଉଁ ବାପା ମା ମାନେ ବଞ୍ଚିଥିବା ଅବସ୍ଥାରେ ତାଙ୍କର ପିଲାମାନେ ବିଭିନ୍ନ ପ୍ରକାର କାରଣବଶତଃ ହଉ, ଯେକୌଣସି କାରଣବଶତଃ ହଉ, ଖାଇବାକୁ ପିଇବାକୁ ଦେଉନଥିବେ, ଅସୁବିଧା କରୁଥିବେ, କିନ୍ତୁ ମୃତ୍ୟୁ ପରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରନ୍ତି ଏବଂ ଶ୍ରାଦ୍ଧରେ ବିଭିନ୍ନ ଜାଗାର ଯାଇପାରନ୍ତି। ସେପରି ତ ଗରିବ ଭାଇ, ଗରିବ ପୁଅଟିଏ, ସେ ସବୁ ଜାଗାରେ ତୀର୍ଥ କରିପାରେ ନାହିଁ। ୟା ଉପରେ ଆପଣ କ'ଣ କହିବେ କି ପିତୃପୁରୁଷ, ମୋର ପ୍ରଶ୍ନ ହେଉଛି, ପିତୃ ଗ୍ରହଣ କରିବେ ନା ନାହିଁ ଯେଉଁମାନେ ଖାଇବାକୁ ନାଇଁ ଦେଉନଥିବେ? ଆଜ୍ଞା, ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଶ୍ରଦ୍ଧାରୁ ଶ୍ରାଦ୍ଧ। ଯେଉଁଠି ଆମର ଶ୍ରଦ୍ଧା ନାହିଁ, ଜୀବିତ ଅବସ୍ଥାରେ ବାପା ମାଆଙ୍କୁ ଆମେ ଖାଇବାକୁ ଦେଲେ ନାହିଁ, ବୃଦ୍ଧାଶ୍ରମକୁ ପଠାଇ ଦେଲେ ଏବଂ ସିଏ ପ୍ରାଣ ବିକଳରେ ଛଟପଟ ହେଇକି ତାଙ୍କର ପ୍ରାଣ ଗଲା, ଆମେ ତାଙ୍କ ବିଷୟରେ କିଛି କଲେନି ଏବଂ ତାଙ୍କର ସେବା ଯତ୍ନ କଲେନି। ଆମକୁ ଯେତେବେଳେ ସିଏ ଜନ୍ମ ଦେଇଥିଲେ, ସେତେବେଳେ ଆମ ପ୍ରତି ଯେଉଁ ଆମର ମାନେ ସେବା ଇତ୍ୟାଦି ଯାହା ସବୁ କରିଥିଲେ, ନହେଲେ ଆମେ ଏତେ ବଡ଼ ହେଇନଥାନ୍ତେ, ସେଇଠୁ ମରିଯାଇଥାନ୍ତେ। କିନ୍ତୁ ସିଏ ଆମକୁ ବଞ୍ଚେଇ ରଖିଛନ୍ତି। ତାମାନେ ଆମେ ତେଣୁକରି ଯଦି ଖାଇବାକୁ ନ ଦଉଥିବା ବଞ୍ଚୁଥିଲା ଅବସ୍ଥାରେ, ତେଣୁକରି ଯଦି ସିଏ, ଆମେ ଯଦି ତାଙ୍କୁ ଖାଇବାକୁ ଦେଇପାରୁନାହାନ୍ତି, ବଞ୍ଚିଥିଲା ବୃଦ୍ଧାଶ୍ରମକୁ ପଠେଇ ଦେଉଛନ୍ତି, ତାଙ୍କୁ ତାଙ୍କୁ ହେଟାଦାର କରୁଛନ୍ତି, ସେଭଳି ପଛରେ ପିଣ୍ଡଦାନ ଦେଲେ ସେ ପିଣ୍ଡଦାନ ସାରା ଗ୍ରହଣୀୟ ଭାରତ ନୁହଁ। ବର୍ଷରେ ବୁଲିକି ନା, ଦେଲେ ବି ଯେହେତୁ ଆପଣଙ୍କର ଶ୍ରଦ୍ଧା ନାହିଁ, ଯଦି ଆପଣ କିଛି ନ କରିପାରନ୍ତି, ଆପଣ ବାପା ମାଆଙ୍କୁ ପୂଜା କରୁଛନ୍ତି, ବାପା ମାଆଙ୍କୁ ଖାଇବାକୁ ଗଣ୍ଡେ ଦେଉଛନ୍ତି, ସେବା ଯତ୍ନ କରୁଛନ୍ତି, ଯଦି ବାପା ମା ମରିଗଲେ ଆପଣ ସେଇ ଦିନ ସେଇ ବାର, କାହିଁକିନା ଆମକୁ ବର୍ଷଟେ ହେଲେ ପିତୃଲୋକକୁ ମାତ୍ର ଗୋଟିଏ ଦିନ ହୋଇଥାଏ। ବର୍ଷରେ ଥରେ ସେମାନଙ୍କୁ ଆମେ ଆବାହନ କରିଥାନ୍ତି ଏବଂ ସେମାନଙ୍କୁ ପିଣ୍ଡ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ପାଖରେ କିଛି ନାହିଁ, ସାମର୍ଥ୍ୟ ନାହିଁ, ଆପଣ କୌଣସି କିଛି କରିପାରିଲେନି, ଜଳ ଟିକେ ଆଣି ଆପଣ ଜଳରେ ଠିଆ ହେଇ ଆପଣ ଜଳ ଟିକେ ଆଣିକି ତାଙ୍କ ନାଁରେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ଟେକିଦେଲେ ସେମାନେ ବି ପାଇକି ତୃପ୍ତି ହୋଇଯାଇପାରିବେ। ସେ ବି ଗୋଟିଏ ପିଣ୍ଡଦାନ ବୋଲି ଧରାଯାଇଥାଏ। ତେଣୁକରି ଆପଣ ଯଦି ଦୁଇ ବୁନ୍ଦା ଆଖିରୁ ଲୁହ ଗଡ଼େଇ ଦିଅନ୍ତି ବାପା ମାଆଙ୍କ ପାଇଁ, ତାହେଲେ ସିଏ ଗୋଟିଏ ଆପଣଙ୍କର ଶ୍ରାଦ୍ଧ ବୋଲି ଧରାଯାଇଥାଏ। ତାମାନେ ଯୋଉ ଗରିବ ତେଣୁକରି ପୁଅ, ଗରିବ ଆପଣ ଯେତେ ଗରିବ ହେଲେ ମଧ୍ୟ ଜଳ ଟିକେ ଟେକି ଟେକି ପାରିଲେ ଆପଣଙ୍କର କିଛି ପଇସା ଖର୍ଚ୍ଚ ହେଉନି କି ଆପଣ ତୀର୍ଥବ୍ରତ ଯିବାର କିଛି ଆପଣଙ୍କ ପାଖରେ ସାମର୍ଥ୍ୟ ନାହିଁ। ତେଣୁକରି ଆପଣ କିଛି ନ ପାଇଲେ ମଧ୍ୟ ଜଳ ଟିକେ ଆଣିକି ଯଦି ଆପଣ ଟେକି ଦିଅନ୍ତି, ଦୁଇ ବୁନ୍ଦା ଲୁହ ଯଦି ଗଡ଼େଇ ଦିଅନ୍ତି, ତାକୁ ବି ବାପା ମା ଗ୍ରହଣ କରିନେବେ। ଆପଣ ଜାଣିଥିବେ ଯେ ଆମର ପୁରାଣରେ ଅଛି, ସୀତା ବାଲିପିଣ୍ଡ ଦେଇଥିଲେ, ଶ୍ରଦ୍ଧାର ସହିତ ବାଲିପିଣ୍ଡ ଦେଇଥିଲେ ବୋଲି ବାଲି ଫଲ୍ଗୁ ନଦୀରେ ଆମର ସେଥିପାଇଁ ବାଲିପିଣ୍ଡ ଦିଆଯାଏ। ଯଦି ଗୟା ଯାଇଥିବେ କେବେ କି ଯଦି ଶୁଣିଥିବେ ଆପଣ, ଗୟା ଫଲ୍ଗୁ ନଦୀରେ ଆପଣଙ୍କର ବାଲିପିଣ୍ଡ ଦିଆଯାଏ। ଯଦି ଏଇଥିପାଇଁ ଦିଆଯାଏ ଯେ ସେମାନଙ୍କ ପାଖରେ କୌଣସି ସମ୍ବଳ ନଥିଲା, ସ୍ୱାମୀ, ଦେବର ଏମାନେ କେହି ନଥିଲେ, ତେଣୁକରି ତାଙ୍କ ପାଖରେ କେବଳ ବାଲି ଥିଲା, ସେ ନଈରୁ ଟେକି ଦେଇଥିଲେ ଯେ ଶ୍ରାଦ୍ଧ ବେଳ ଗଡ଼ି ଯାଉଛି। ତାମାନେ ଏଠି ବୋହୂ ମଧ୍ୟ ଦେଇପାରିବ ଶ୍ରାଦ୍ଧ। ସମସ୍ତେ ଦେଇପାରିବେ, ପୁଅ ଝିଅ ସାଙ୍ଗସାଥି। ସମସ୍ତେ ତାଙ୍କଠୁ ଜନ୍ମ ନେଇଛନ୍ତି। କେବଳ ଯେ ପୁଅ ଦବ, ଝିଅ ଦବନି, ଏ କଥା ବାହୁଲ୍ୟ କଥା। ଶ୍ରଦ୍ଧାରୁ ଶ୍ରାଦ୍ଧ। ଜଣେ ଗୁରୁ ଯଦି ଆପଣ ଶିଷ୍ୟ ଗ୍ରହଣ କରିଛନ୍ତି, ତାଙ୍କୁ ଦେଇପାରିବେ। ଜଣେ ଆପଣଙ୍କର ଯାହାକୁ ଭଲ ପାଉଥିବା ଲୋକଙ୍କୁ ଦେଇପାରିବେ, ଜ୍ଞାତି କୁଟୁମ୍ବକୁ ଦେଇପାରିବ, ଇଷ୍ଟ ବନ୍ଧୁ ବାନ୍ଧବକୁ ଦେଇପାରିବ। ଆପଣ କିନ୍ତୁ ଯାହାକୁ ଶ୍ରଦ୍ଧା ମୂଳଟି ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ଅଛି, ଯଦି ଶ୍ରଦ୍ଧା ଆପଣ ନାହିଁ, ତାହେଲେ ଦିଅନ୍ତୁ ସେ ନାହିଁ। ପୁଅ ପ୍ରତି ଯଦି ବାପର ଶ୍ରଦ୍ଧା ନଥିବ, ତାହେଲେ ଗ୍ରହଣ କରିବ ନାହିଁ। କୌଣସି ପ୍ରକାର ସେ ଶ୍ରାଦ୍ଧ ଗ୍ରହଣୀୟ ନୁହଁ। ସେଭଳି ଶ୍ରାଦ୍ଧ ଦେବାର ଲୋକ ଦେଖାଣିଆର କିଛି ମହତ୍ଵ ରୁହେ ନା। ତେଣୁକରି ଆପଣ ଭାବୁଥିବେ, ହେ ମୋ ବାପା ତ ମରିଗଲା, ଯୋଉଠି ସେ ବୃଦ୍ଧାଶ୍ରମରେ ଯାଉ, ଯୋଉଠି ଯାଉ, ମୁଁ ତ ଏବେ ବୁଲିକି ତୀର୍ଥବ୍ରତ କରିକି ଯାଉଛି, ସେ ଆତ୍ମାର ତମର କେବେ ମଙ୍ଗଳ ହବନି। ଏହା କେବଳ ଆଡମ୍ବର ହିସାବରେ ଇଏ ଯିବ। ଗୋଟେ ଆଡ଼ମ୍ବରପୂର୍ଣ୍ଣ ହେଇଥାଏ, ବୁଲିକି ବୁଲାବୁଲି କେବଳ ଖାଲି ଲୋକ କରିବେ। ଦେଖାଣିଆ ହେଇଥାଏ, ଏଥିରେ କୌଣସି ମହତ୍ଵ ନଥାଏ। ସେ ବ୍ୟକ୍ତି ଯାଉ। ବିଶେଷ ଶ୍ରଦ୍ଧାରୁ ଯୋଉ ଶ୍ରାଦ୍ଧ, ସେ ହାତ ଟେକି ଦେବେ ଯେ ମୋ ପିତୃଗଣ ମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତୁ, ଏ କଥା ମଧ୍ୟ ହେଇପାରିବ ନାହିଁ। ଯାଉ ନନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।